ତୁ ଅଛି ଯେ ତ ଦବୁ ତ କାହିଁ ଏତେ କି ବେକାର କଥା ତା ନମ୍ବର ମୁଁ କାହିଁ ରଖିବି ସେମିତି କଣ ବତାସ ତୁ ଏତେ ଅଲଜ୍ୟା କେମିତି ହେଲୁ ବେ ତାମାନେ ମୁଁ ଜାଣିଛି ତୁ ନମ୍ବର ଦବୁନି ତତେ ମୁଁ ମାଗୁଛି କେମିତି କଣ ଜାଣିଛ ଦବୁନି ନା କଣ ଜାଣିଛ ଦେବି ନାହିଁ ଥିଲେ ଦେଇ ନଥାନ୍ତି ମାନେ ବେକାରିଆ କଥା ତମେ କହିବନି କହି ହଉନାହିଁ କି ସହି ହଉନି ସହି ହଉନି ମତେ ଦେଇଲାନି କି ନମ୍ବର ଆଉ ତମକୁ ଦେଲା ମତେ କାଇଁ ମାଗୁଛ ନା ମତେ ଭୁଲ ନମ୍ବର ଦେଇଥିବ ତାକୁ ମୋର ଠୋଳେ ବିଶ୍ୱାସ ନାହିଁ ଗୋଟେ ତ ବିଶ୍ୱାସୀ ଲୋକ ତମେ ସିଏ ଶଳାର ଭଡୁଆ ଫୋନ କଣ ଶୀଘ୍ର ଲାଗିବ କି ନାଇଁ ନାଇଁ ସିଏ ନମ୍ବର ଲାଗିବନି ତମେ ଚାଲ ଖାଇଦେବ ଏତେ ଫୋନ ଥାଉ ଥାଉ ଭଡୁଆ ଫୋନ ଟା କେମିତି କଲା ହେଲା ଲୋ କଣ ହେଲା ଉଠଉନି ରିଙ୍ଗ ହଉଛି ହଁ ସେ ଉଠଉନି ହଁ କାମରେ ବ୍ୟସ୍ତ ଥିବ ତମେ ଚାଲ ଶୁଣ ଆଗ ଖାଇଦିଅ ତାପରେ ପଛରେ ଫୋନ କରିବ ନା ମୋ ନମ୍ବର ସେ ପାଇଯାଇଛି